ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଛି ଏକ ବହୁତ ବଡ଼ ଯୁଦ୍ଧ। କ'ଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତ ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନା। ଯଦି ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ମିସାଇଲ୍, ଡ୍ରୋନ୍ ଓ ରକେଟ୍ ମାଡ଼ ହୋଇଛି। ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଇରାନ ପାଲଟା ଆକ୍ରମଣରେ ଡ୍ରୋନ୍ ମାଡ଼ରେ ଥରୁଛି ଦୁବାଇ, ଦୋହା ଏବଂ ଆବୁଧାବି। ତେଲ ଅଭିଭାବରେ ସିରଜ ଆଟାକ୍ ହୋଇଛି। ଇସ୍ରାଏଲ ଉପରେ ଘନ ଘନ ମିସାଇଲ୍ ମାରୁଛି ଇରାନ। ତେଲ ଅଭିଯାନରେ ହାଇଫା ଓ ପୂର୍ବ ଜେରୁଜେଲମରେ ହାମଲା ହୋଇଛି। ତେଲ ଅଭିଯାନରେ କିଛି ବିଲ୍ଡିଂ ବ୍ୟାପକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଅଧିକାରୀ ବ୍ରାଡ୍ କୁପର ବର୍ଡ ଦାବି କରିଛନ୍ତି। ସେ କହିଛନ୍ତି ଯେ ସେମାନେ ଇରାନ ଉପରେ ଆକ୍ରମଣ ବିରୁଦ୍ଧରେ ଏକ ବଡ଼ ପ୍ରତି ଆକ୍ରମଣ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ 17ଟି ଇରାନୀ ଜାହାଜକୁ ଧ୍ୱଂସ ହୋଇଛି। ଏହା ସହିତ ସେମାନଙ୍କର 2000 ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଅଛି। ଏହି ଆକ୍ରମଣ ଗୁଡ଼ିକ ଇରାନକୁ ବହୁତ କ୍ଷତି ପହଞ୍ଚାଉଛି। ଇରାନର କ୍ଷେପଣାସ୍ତ୍ର ଘାଟକ ଗୁଡ଼ିକ ମଧ୍ୟ ନିରନ୍ତର ଆକ୍ରମଣ କରୁଛି। ଇରାନର ବାୟୁ ପ୍ରତିରକ୍ଷା ମଧ୍ୟ ଯଥେଷ୍ଟ ଦୁର୍ବଳ ହୋଇଯାଇଛି। କୁପର ଦାବି କରିଛନ୍ତି ଯେ ସେ ରାଜଧାନୀ ତେହେରାନରେ ଇରାନର ସାମରିକ ଘାଟି ଗୁଡ଼ିକ ଟାର୍ଗେଟ କରାଯାଉଅଛି। ବର୍ତ୍ତମାନ ଗୋଟିଏ ବି ଇରାନୀ ଜାହାଜ ଆରବ ଉପସାଗରରେ ହରମୁଜ ପ୍ରଣାଳୀ କିମ୍ବା ଓମାନ ଉପସାଗରରେ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହରମୁଜ ପ୍ରଣାଳୀରେ ଜାହାଜର ଏକ ଲମ୍ବା ଧାଡ଼ି ଲାଗିଛି। ଅଧିକାଂଶ ଦେଶରେ ଜାହାଜ ସେଠାରେ ଅଟକି ଯାଇଛି। ଇରାନୀ ଆକ୍ରମଣ ଉଭୟରେ କୌଣସି ଜାହାଜ ଆଗକୁ ବଢ଼ିବା ପାଇଁ ସାହସ କରୁନାହିଁ। ଜାହାଜରେ ଥିବା କର୍ମଚାରୀମାନେ ଭୟଭୀତ ହୋଇ ରହିଛନ୍ତି। ପରିସ୍ଥିତିରେ ଉନ୍ନତି ଆସିଲେ ହିଁ ଜାହାଜ ଛଡ଼ାଯିବ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ମୁଁ ଯାହା କରିଛି ସେଥିପାଇଁ କେବେ ଏତେ ପ୍ରଶଂସା ପାଇନାହିଁ। ଆମେରିକା ସେନା ବିରୁଦ୍ଧରେ ନିରନ୍ତର ଏକ ବଡ଼ ପ୍ରତି ଆକ୍ରମଣ ଆରମ୍ଭ କରିଛି, ଯାହା କିଛି ଦିନ ଧରି ଜାରି ରହିବ। ଏହି ସମୟରେ ଆମେରିକା କେନ୍ଦ୍ରୀୟ କମାଣ୍ଡ କହିଛି ଯେ ଆମେରିକା ସେନା ଇରାନରେ 1700ରୁ ଅଧିକ ଲକ୍ଷ୍ୟସ୍ଥଳୀ ଉପରେ ଆକ୍ରମଣ କରିଛି। ଶନିବାର ଦିନ ଆରମ୍ଭ ହୋଇଥିବା ଏହି ଆକ୍ରମଣରେ ଇରାନୀ ସୈନିକ ଜାହାଜ, ବୁଡ଼ାଜାହାଜ, ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ସ୍ଥାନ ଏବଂ କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ର ଗୁଡ଼ିକ ଟାର୍ଗେଟ କରାଯାଇଥିଲା।